ଜୟ ମା ଇନ୍ଦ୍ରାଣୀ, welcome to my new mini vlog। ତ ଟାଇମ୍ ହେଇଥିଲା ସକାଳ 7ଟା। ମୁଁ ବାହାରି ଯାଇଥିଲି ଦୀପ ଭାଇଙ୍କ ଦୋକାନକୁ ଟିକେ ବୁଲିବାକୁ। ସେଠି ଫୋନରେ ହାପି ଭାଇ କଥା ହଉଥିଲା ପୁରା। ହଁ, ବାହୁବଳୀ 3ର ହିରୋ ପାଇଁ ହାପି ଭାଇ ତାର ପ୍ରାକ୍ଟିସ ପୁରା ଜୋରଦାର ଜାରି ରଖିଛି। ସେଟା ବି ପୁଣି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଧରି। ଘରକୁ ଆସିଲା ପରେ ଦେଖିଲି ଝିଅ ବନଉଥିଲା ସୋୟାବିନ୍ ଆଳୁ ତରକାରୀ। ତାକୁ ଇଗ୍ନୋର ମାରି ଚାଲିଲି ମୁଁ ଜଳଖିଆ କରିବାକୁ। ପେଟ ପୂଜା କରିସାରିବା ପରେ ମୁଁ ବାହାରି ଯାଇଥିଲି ଗାଧେଇବାକୁ। ଟାଇମ୍ ହୋଇଥିଲା 4ଟା ଆଉ ମୁଁ ବାହାରି ଯାଇଥିଲି ଖେଳ ପଡ଼ିଆକୁ, କାହିଁକି ନା ଆଜି ଆମର ପ୍ରଥମ ମ୍ୟାଚ୍ ଥିଲା। ଯେହେତୁ ଆଜି ଗୋଟେ ମ୍ୟାଚ୍ ଥିଲା, ସେଥିଲାଗି ଖେଳ ଟିକେ ଲେଟ୍ରେ ଷ୍ଟାର୍ଟ ହେବ ଆଉ ଦୁଇ ଦଳର ପ୍ଲେୟାର ଆସି ପ୍ରାକ୍ଟିସ୍ ଜୋରଦାରରେ ଜାରି ରଖି। ଖେଳ ସରିବା ପରେ ମୁଁ ବାହାରି ଯାଇଥିଲି ଘରକୁ ମନ ଦୁଃଖରେ, କାହିଁକି ନା ଆଜି ମ୍ୟାଚ୍ଟା ଆମେ ଲସ୍ କରିଯାଇଥିଲୁ। ତାପରେ ମୁଁ ଖାଇଥିଲି ମସଲା ବରା ସହ ଘୁଗୁନି। ଖାଇବା ସରୁ ସରୁ ହାପି ଭାଇର କଲ୍ ଆସିଲା, "ବବୁଲ, ଟିକେ ବାହାରିକି ଜଲ୍ଦି ଆସ, ଆମେ ଯିବା ନୟାଗଡ଼।" ଆଉ ମୁଁ ଲେଟ୍ ନ କରି ବାହାରି ଯାଇଥିଲି। ଆଉ ଲେଟ୍ ନ କରି ହାପି ଭାଇ, ମୁଁ, ଗୁଡୁ ତିନି ଜଣ ବାହାରି ଯାଇଥିଲୁ ନୟାଗଡ଼ ପ୍ୟାଲେସ୍। ସେଠାରେ ଥିଲା ଆମର କିଛି କାମ। କିଛି ସମୟ ପରେ ଗୁଡୁ ଆଉ ମୁଁ ଦୁଇ ଜଣ ମିଶି କରିଥିଲୁ ପଦଯାତ୍ରା। ପଦଯାତ୍ରା କରି ଆମେ ପହଞ୍ଚି ଯାଇଥିଲୁ ଯାଇ ନୟାଗଡ଼ ପ୍ୟାଲେସ୍ରେ। ଆଉ ସେଠୁ କାମ ସାରି ଆମେ ବାହାରି ଯାଇଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଯାଇ କୃଷ୍ଣ ଭାଇଙ୍କ ଦୋକାନରେ। ଆଉ ଗୁଡୁ ଗୋଟେ କଣା ବ୍ୟାଟ୍ ଧରି ନିଜକୁ ସଚିନ ତେନ୍ଦୁଲକର ଭାବୁ। ବଲ୍ ପ୍ୟାକେଟ୍ ଧରି ଆମେ ବାହାରି ଯାଇଥିଲୁ ଘରକୁ। ସେପଟ ଗୁଡୁ କହିଲା, "ବବୁଲ ଭାଇ, ମୋର ଟିକେ ଭିଡ଼ିଓ କର।" ଫାଇନାଲ ଏଇ ବର୍ଷର ଆଇପିଏଲ୍ ଜିତିଗଲା ଆରସିବି। ତାପରେ ଆମେ ପହଞ୍ଚି ଯାଇଥିଲୁ ଯାଇ ଗୋଟେ ଜୁସ୍ ଦୋକାନରେ। ଆଉ ଆମକୁ ଭାଇ ଧରାଇ ଦେଇଥିଲେ ତିନିଟା ମିକ୍ସ ଫ୍ରୁଟ୍ ଜୁସ୍। ଆଉ ଲେଟ୍ ନ କରି ଆମେ ଢକ୍ ଢକ୍ କରି ପିଇ ଯାଇଥିଲୁ। ସେତିକି ସମୟରେ ଝିଅର କଲ୍ ଆସିଲା, "ଭାଇ, ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିବୁ।" ଆଉ ମୁଁ ତା ପାଇଁ ନେଇଥିଲି ଦୁଇଟି ଆଇସ୍କ୍ରିମ୍। ଘରକୁ ଯିବା ପରେ ମୁଁ ଖାଇଥିଲି କିଛି ସିଝା ବାଦାମ। ତାପରେ ମୁଁ ପିଇଥିଲି ମଟର ସୁପ୍। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବା ନେକ୍ସଟ ବ୍ଲଗ୍ରେ। Bye bye.